ସେ ମୋତେ ଗୋଟେ କଥା କହିଲେ ଆପଣ କୋଉଠି ଦିଲ୍ଲୀ କହୁଛି ତାହେଲେ ମୁଁ କହିଲି 15,000 ଏକ୍ସଟ୍ରା ହବ କି ସେତିକି କହିଲା ହବ 15,000 କହିଲି 15,000 ଆସିବ ଆଇ କୁଡ୍ ଚେଞ୍ଜ ମାଇ କାର୍ ମୋର ଯେତେବେଳେ ଗୋଟେ ଫ୍ୟାଟ୍ ଭଲ ଗାଡି ଥିଲା ଫ୍ୟାଟ୍ କାର୍ ମୁଁ କହିଲି ଫ୍ୟାଟ୍ କାର୍ଟା ଚେଞ୍ଜ କରିଦେଲେ ଗୋଟେ ନୂଆ ଗାଡି ନବ ଯଦି 15,000 ଏକ୍ସଟ୍ରା ଆସିବ ଯୋଉ ଘରେ ଆମେ ଭଡ଼ାରେ ରହୁଥିଲୁ ତାହେଲେ ବେଟର ହାଉସ୍କୁ ଯିବା କାରଣ ଆଇବା ଜିନିଷ ଅଫିସ୍ ବାଲେଶ୍ୱର ମୁଁ 15,000 ଆସିବ କଣ କରିବାକୁ ପଡିବ କୁହ ସେ ମତେ କିଛି ଜିନିଷ କହିଲେ ମୋର ସେଇଟା ଆପଣ ଜାଣିଥିବେ ଯେତେବେଳେ ପ୍ରଥମେ ଆରମ୍ଭ କଲି 2000 ମୋର ଡାଉଟଫୁଲ ଥିଲା ହବ ହବନି ହବ କଣ ସେ ଶ୍ରବଣ କହୁଛି ଚାଲ ପ୍ରଥମ ମାସ ମୋର ଆସିଲା ଫେବୃଆରୀ 2018 132 କେତେ ଆସିଥିଲା ମତେ ନିତା କହିଲା ବୁଝିଲ ତମର ଚାକିରି କ୍ରସର ଆଡେ କୁଆଡେ ଯିବନି ଆସିଛି 132 ଏଠି ବି ପାଗଳ ହେଲ ତପନ ମଣ୍ଡଳ ଥିଲା ଏବେ ବି କ୍ଲାସ ବିଗେଷ୍ଟ ଗ୍ରୁପ ସେଠି ବର୍ତ୍ତମାନ ଫାଉଣ୍ଡର୍ସ ଡାଇମଣ୍ଡ ଡାଇମଣ୍ଡ ସିଲଭର ପ୍ଲାଟିନମ ଏମେରାଲ୍ଡ ସେ ଟିମ୍ରେ ବି ଆମ ଡାଇମଣ୍ଡ ମାନେ ସବୁ ମର୍ସିଡିସ୍ ଯଦି ଗୋଟେ ଦରକାର ଚାଲିବ କିଛି ଲୋକ ଆସି ଜଏନ କଲେ କିନ୍ତୁ ସିଏ ମତେ ଜଏନ କରିଥିଲେ ମୋ ଚେୟାରକୁ ଆସି ଜଏନ କରିଥିଲେ କୋଉଠିକି କଣ ସାର୍ ଗୋଟେ କହୁଛନ୍ତି ପଇସା ଦେଇଥିଲେ ଯେତେବେଳେ 9% କଲି ଇଏ କହିଲେ ପୁଣି ଯିବା କଣ 12% ଏମିତି ଯେତେବେଳେ 6-9 ହେଇକି ଗଲା ମୁଁ 6% ଯେତେବେଳେ ଗଲି ପଛରେ ଏତିକି କରିଥିଲେ ଯେ ମୁଁ ଓପନ୍ ମିଟିଂ ସହିତ ଆଟାଚ୍ ହେଇଯାଇଥିଲି ଆପଣଙ୍କର ଏଠି ଓପନ୍ ମିଟିଂରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମିଟିଂ ଯେତେବେଳେ ଓପନ୍ ମିଟିଂ ଗଲି ମୋର 6-9 ଯିବାକୁ ବିଶ୍ୱାସ ହଉନଥିଲା କିନ୍ତୁ ଷ୍ଟେଜ୍ରେ ଯେତେବେଳେ ଦେଖିଲି ଧୟା ମୟା ସୟା କ'ଣ 9 ପଳଉଛନ୍ତି ମୁଁ କହିଲି ମୁଁ ବି ପଳେଇଲି 9 ସେତେବେଳେ ମୋର ଡାଉଟଫୁଲ୍ ଜୋରଦାର ଥିଲି ହବ ହବନି ହବ ହବନି ଯେତେବେଳେ ଦେଖିଦେଲି ଗୋଟେ ମୋଠୁ ଏତେ ବିଲ ଲୋକ ଅଛନ୍ତି ଯାଉଛି ଉଭୟ ନଟୁନି ଆପଣ ସ୍ଟେଜ୍ ଗ୍ରିପ୍ ୱାର୍ଲଡ ଆଡି ଆପଣ ଦିନେ ନା ଦିନେ ଡାଇମଣ୍ଡ ଡବଲ ଡାଇମଣ୍ଡ କରିବେ କାରଣ ବିଜନେସ୍ରେ ଆପଣଙ୍କର ହାଉ ୟୁ ବିଲିଭ ୟୋର ସେଲ୍ଫ ବିଲିଭ ଲେଭୁଲ କ'ଣ ଏ ଷ୍ଟେଜ୍ ଆପଣ ବିଲିଭ କରିବେ ଯେତେବେଳେ ନ ଗଲି ପୁଣି କହିଲା 12 ହବ ନ ହବ ଯେତେବେଳେ ଷ୍ଟେଜ୍ରେ ପୁଣି ଦେଖିଲି କିଛି ଲୋକ 12 ପଳଉଛନ୍ତି ମୁଁ 12 ପଳେଇଲି ଏକ୍ଜାକ୍ଟଲି ଗୋଟେ ଗୋଟେ ଷ୍ଟେପ୍ ଯେତେବେଳେ ଦେଇକିରି ଆସିଲି ଯେତେବେଳେ ପ୍ଲାଟିନମ୍ ଯାଇଥିଲି ଯେତେବେଳେ ଦେଖିଲି ବହୁତ ଲୋକ କ'ଣ ଜବ୍ ଛାଡ଼ୁଛନ୍ତି ଏମେରାଲ୍ଡ ଯାଇକିରି ଆଇ ଟୁକ୍ ଏ ଡିସିସନ୍ ଟୁ ଗୋ ଏମେରାଲ୍ଡ ଗୋଟେ ଗୋଟେ ଷ୍ଟେପ୍ ଗୋଟେ ଗୋଟେ ବିଲିଭ ଲେଭୁଲ ବଢ଼ିବଣି ବଢ଼ିବଣି ଚାଲିଥିଲା 3, 6, 9, 12, 15, 18 ସିଲଭର ଗୋଲ୍ଡ ପ୍ଲାଟିନମ୍ କିନ୍ତୁ ମୋର ଡାଇମଣ୍ଡକୁ ବିଶ୍ୱାସ ନଥିଲା କିନ୍ତୁ ଏଭ୍ରି ଷ୍ଟେଜ୍ ମୋତେ ଆସ୍ତେ ଆସ୍ତେ ବିଶ୍ୱାସ କରିଥିଲା ଆପଣଙ୍କର ଆଜି ବିଶ୍ୱାସ ନଥିବ କ'ଣ ଡବଲ ଡାଇମଣ୍ଡ କହୁଛନ୍ତି ଡାଇମଣ୍ଡ କହୁଛନ୍ତି It is not a journey of one day, it is a journey of 18 years. ଏଇ 18 ବର୍ଷ ଜର୍ଣ୍ଣି ଭିତରେ ମୋର କୋଉ ଫେଜ୍ରୁ ଆସିଛି ଆଗେ ଆସିଥିଲା ଡାଉଟଫୁଲ ଡାଉଟ ହବନି ହବ ହବନି ତାପରେ ସେକେଣ୍ଡ ଫେଜ୍ ଆସିଲା ପସିବିଲିଟି ଜୋନ୍ କ'ଣ ସିଏ କରୁଛି ଇଏ କରୁଛି ମୁଁ ବି ପାଇଲି ମୁଁ ବି ତାପରେ ଯେତେବେଳେ କାମ କରି କରି ଆସିଲୁ ସିଲଭର କଲୁ ପ୍ଲାଟିନମ୍ କଲୁ ସିଓରିଟି ଜୋନ୍କୁ ଆସିଗଲୁ କୋଉଠି ସିଓର ହବ ସିଓରିଟି ଜୋନ୍ ପରେ ସକ୍ସେସ ଜୋନ୍ ଭିତରକୁ ପଶିଲୁ ଆପଣ ମାନେ ସେମିତି ପ୍ରତି ଷ୍ଟେପ୍ରେ ଆଜି 4 ଷ୍ଟେପ୍ ଦେଇଯିବେ
କିନ୍ତୁ ଆପଣ ଯଦି ବ୍ରିଜ୍ ସହିତ ଲାଗିକି ଅଛନ୍ତି ଏ ଷ୍ଟେଜ୍କୁ ଆରାମରେ କଭର କରିବେ ଡାଉଟ୍ ଫୁଲ୍ ଆସିବେ ପସିବିଲିଟି ପସିବିଲିଟି ସିଓରିଟି ସିଓରିଟି ସକ୍ସେସ୍ ଜୋନ୍ ଆରେ ରେଡି ତେଣୁ ଏ ଜର୍ଣ୍ଣି ଭିତରେ ଆପଣଙ୍କର କ'ଣ କରିବାକୁ ପଡ଼ିବ ଅଠର ବର୍ଷ ଜର୍ଣ୍ଣି ଭିତରେ ଭେରି ସିମ୍ପୁଲ୍ ବିଜନେସ୍ ଆମେ ତାକୁ କମ୍ପ୍ଲିକେଟେଡ୍ କରୁ ଆରେ ରେଡି ଟୁ ଗୋ ଡାଇମଣ୍ଡ ଆଣ୍ଡ୍ ଡବଲ୍ ଡାଇମଣ୍ଡ ପ୍ରଥମ କାମ ଆପଣ ପାଞ୍ଚରୁ ଦଶ ବର୍ଷ ଆଗ କଥା ଚିନ୍ତା କରିବାକୁ ପଡ଼ିବ ବୁଝିହଉଛି ଆଜି ପ୍ରଥମ ଏକ୍ସରସାଇଜ୍ ଭେରି ସିମ୍ପୁଲ୍ ଏକ୍ସରସାଇଜ୍ ଅଜୟ ଟିକେ ଆସ ଅଜୟ କହିଛି ଏକ୍ସରସାଇଜ୍ କରିକି ତାକୁ ଡାଇମଣ୍ଡ ନେବା ଦୁଇ ବର୍ଷରେ ଅଜୟ ମୁଁ ତମକୁ ଆଜି ଗୋଟେ ମନ୍ତ୍ର ଶିଖେଇବି କ'ଣ ଶିଖେଇବି ସକ୍ସେସ୍ ମନ୍ତ୍ର ସେଇଟା ମୁଣ୍ଡରେ ରଖିବାର ଅଛି କ'ଣ କରିବାର ଅଛି ମୁଣ୍ଡରେ ମୁଣ୍ଡରେ ମୁଁ କରିବା କଥା କହୁନି ଆଗେ କ'ଣ କହିଲି ତମେ ଆଗେ ନେଇକିରି ସକ୍ସେସ୍ ମନ୍ତ୍ରକୁ ମୁଣ୍ଡରେ ରଖ ସିଏ ଯେତେବେଳେ ଆପଣଙ୍କର ଦୁଇ ଚାରି ମାସ ଛଅ ମାସ ରହିବ ସେ କାମରେ ଲାଗିବ କାରଣ ଯୋଉ ଚିନ୍ତା ଆପଣଙ୍କୁ ଡୋମିନେଟ୍ କରିବ ସେଇଟା ଆକ୍ସନରେ କନ୍ଭର୍ଟ କରିବ ବୁଝି ନାହିଁ ମନ୍ତ୍ର କ'ଣ ବୁଝିଲ କହୁଛ ୱାନ୍ ଟୁ ଥ୍ରୀ ମେକ୍ ୟୁ ଫ୍ରି ୱାନ୍ ଟୁ ଥ୍ରୀ ମେକ୍ ୟୁ ଫ୍ରି କେତେଜଣ କହିପାରିବ ୱାନ୍ ଟୁ ଥ୍ରୀ ମେକ୍ ୟୁ ମେକ୍ ମି ଫ୍ରି ୱାନ୍ ଟୁ ଥ୍ରୀ ମେକ୍ ମି ଫ୍ରି ୱାନ୍ ଟୁ ଥ୍ରୀ ମେକ୍ ମି ଫ୍ରି ୱାନ୍ ଟୁ ଥ୍ରୀ ମେକ୍ ମି ଫ୍ରି ଯଦି ନ ରଖିପାରିବା ଆଜି ନେଇକି କାନ୍ଥରେ ମାରିଦବା ୱାନ୍ ଟୁ ଥ୍ରୀ ଫ୍ରି କେତେଜଣ ନେଇକି ବେଡ୍ରୁମ୍ କାନ୍ଥରେ ମାରି ହବ ଦାଟ୍ ଇଜ୍ ଅ ସିକ୍ରେଟ୍ ୱାନ୍ ଟୁ ଥ୍ରୀ ଫ୍ରି ୟେସ୍ ୱାନ୍ ଟୁ ଥ୍ରୀ free from freedom finance financially free personal freedom free from worriness free from tension free from hazards you can be free all around to become happiness kore jordan tario yes kon koreo koreo 1 2 3 make me free 1 2 3 make me free tin gori hoji na nai yes mone hobo yes eita mo 18 barsara konji kore jordan tario ମୁଁ ଏକା ଗଣିଲି ତାପରେ ଜଣଙ୍କୁ ଗଣେଇବା ଶିଖିଲି ଆମେ ଦି ଜଣ ମିଶିକି ୱାନ୍ ଟୁ ଥ୍ରୀ ମେକର୍ସ ଫ୍ରି ୱାନ୍ ଟୁ ଥ୍ରୀ ମେକର୍ସ ଫ୍ରି ଆଜି ଏ ୱାନ୍ ଟୁ ଥ୍ରୀ ମନ୍ତ୍ର ଦଶ ହଜାର ଲୋକ ପଢୁଛନ୍ତି ଯୋଉଟାକି ଆଗାମୀ ତିନି ବର୍ଷ ଭିତରେ ମିନିମମ୍ 2000 ପ୍ଲାଟିନମ୍ ଥିବେ ଗୋଟେ ଜୋରଦାର ଚାଲିବ କାହିଁକି ଆମ ବ୍ୟାକ୍ଗ୍ରାଉଣ୍ଡ ଆମକୁ କନଫ୍ୟୁଜନ୍ କରିଦେଉଛି ଯେତେବେଳେ ମୁଁ କହୁଛି ୱାନ୍ ଟୁ ଥ୍ରୀ ମେକ୍ ୟୁ ଫ୍ରି ତମ କନସିୟସ୍ ମାଇଣ୍ଡ କହୁଛି ରହ ପକାଟା ବାପା ପାଠ ପଢି ପଢି ଏତେ ଚାକିରି କଲୁ ରେଗେଡି ରେଗେଡି ମାସକୁ 20,000 କହିଲା ଫ୍ରି ସେ ପୁରା ବନ୍ଧ ବନ୍ଧ ଧରି ଚଗିଛି ବାପା ଆପଣ କହିଚାଲନ୍ତି ଆଜି ପ୍ରଥମ କାମ ଆପଣ ଯାଇ କଣ ଲେଖିବ କେତେଜଣ ଲେଖିପାରିବେ କେମିତି ଜାଣିବା ତମ ଅଫଲାଇନ୍ କୁ ଗୋଟେ ହ୍ୱାଟ୍ସଆପ୍ରେ ଫଟୋ ପଠେଇକି ପଠେଇଦେବ ଏଠି ଯେତେ ସିଲଭର ଲପ୍ ଅଛନ୍ତି ମୋ ପାଖକୁ ଫଟୋ ଯିବାର ଅଛି ପ୍ରଥମ ମନ୍ତ୍ର କଣ ହେଲା ଗ୍ୟାରେଣ୍ଟି ଦଉଛି 2021 ରେ ଆପଣ ଡାଇମଣ୍ଡ ଥିବେ ବୋଲେ ଜୋରଦାର ଚାଲେ ୱାନ୍ ଟୁ ଥ୍ରୀ ମେକ୍ ୟୁ ଫ୍ରି ଦାଟ୍ ଇଜ୍ ମାଇ ଡବଲ୍ ଡାଇମଣ୍ଡ ସିଡି କ୍ୟାସେଟ୍ ଆସିବ ୱାନ୍ ଟୁ ଥ୍ରୀ ମେକ୍ ୟୁ ଫ୍ରି ରେଡି କଣ ଦେଲେ ଆମେ ତ ଅଲଗା ଜିନିଷ ସବୁ ଗଣୁଛେ ଆମକୁ କହିଲେ କିଏ କହୁଛି ଖାଲି ପ୍ଲାନ୍ ଦେଖେଇବି କିଏ କହୁଛି ଡେମୋ ଦେଖେଇବି ନୋ ଆମକୁ କହିଲେ କଣ ଆସିଗଲା ୱାନ୍ ଟୁ ଥ୍ରୀ ମେକ୍ ୟୁ ଫ୍ରି ୱାନ୍ ଟୁ ଥ୍ରୀ ଗଣି ହଉଛି ନା ନାଇଁ ଏଇଠୁ ଆସ ଆରେ ଏତିକି ତ ଗଣିକି ତମେ ଫ୍ରି ହବ ଏ ଯୋଉ କନଫ୍ୟୁଜନ୍ ହଉଛି ମେକ୍ ଇଟ୍ ଭେରି ସିମ୍ପଲ୍ ୱାନ୍ ଟୁ ଥ୍ରୀ ଗଣିଲ ୱାନ୍ ଟୁ ଥ୍ରୀ ୱାନ୍ ଟୁ ଥ୍ରୀ ମେକ୍ ମି ଫ୍ରି ଏ ବାହାରକୁ ଗଲେ ବୁଝିବ ଏଇଟାକୁ ମାଇଣ୍ଡକୁ ସେଭ୍ କରିବାର ଅଛି କ'ଣ ୱାନ୍ ଟୁ ଥ୍ରୀ ମେକ୍ ମି ଫ୍ରି ଏତିକି ଗଣିକିରି ଅଠର ବର୍ଷ ଭିତରେ ଆମେ ଡବଲ୍ ଡାଇମଣ୍ଡ ଗ୍ୟାରେଣ୍ଟି ଦଶ ବର୍ଷ ଭିତରେ ଡବଲ୍ ଡାଇମଣ୍ଡ ଗ୍ୟାରେଣ୍ଟି 1000% ଯୋଉଟା ତମ ମାଇଣ୍ଡରେ ଚାଲିବ ଏଇଟା ଆକ୍ସନ୍ କନ୍ଭର୍ଟ କ'ଣ କରିବି ୱାନ୍ ଟୁ ଥ୍ରୀ ଜପିବି ତାଙ୍କୁ ଜପା ଶିଖିବି ଠିକ ହେଲା ୱାନ୍ ଟୁ ଥ୍ରୀ ୱାନ୍ ଟୁ ଥ୍ରୀ ମେକ୍ ମି ଫ୍ରି ମେକ୍ ୟୁ ଫ୍ରି ମେକ୍ ୟୁ ଫ୍ରି ହଁ କୁହ 1 2 3 make you free
ଭେରି ଗୁଡ୍ ଏତିକି ହେଇପାରିବ ୟେସ୍ ଯେତେବେଳେ ଦଶ ଜଣକୁ ଶିଖେଇ ଦେବ ତମେ ଲକ୍ଷ ଟଙ୍କା ଇନକମରେ ପଳେଇବ ଗୋଟେ ଜୋରଦାର ତାହେଲେ ବିଜନେସ୍ ବହୁତ ସିମ୍ପଲ କାରଣ ଦେଖିବା ୱାନ୍ ଟୁ ଥ୍ରୀ କଣ କହିଲେ କଣ କରିବା କଣ କିଏ କରିବ ୱାନ୍ ଟୁ ଥ୍ରୀ ଆଉ ଜଣଙ୍କୁ ଶିଖିବେ ଦୁଇ ଜଣ ଶିଖିଲେ ଆଉ ଜଣଙ୍କୁ ଶିଖିବେ କଣ ୱାନ୍ ଟୁ ଥ୍ରୀ ୱାନ୍ ଟୁ ଥ୍ରୀ ଜୋର ଦିଏ କୁହ ୱାନ୍ ଟୁ ଥ୍ରୀ ମେକ୍ ୟୁ ଥ୍ରୀ ୱାନ୍ ଟୁ ଥ୍ରୀ କାଉଣ୍ଟ କରିହବ ନା ନାଇଁ ଏତିକି ସିମ୍ପଲ ବିଜନେସ୍ ବୋଲି ହଉନି ଆମେ ହଉଛୁ ପଣିକିଆ ଏତେ ଘୋଷି ଘୋଷି ଆସିଲେ କିଛି ହେଇନି ଭାଇନା କଣ ଶିଖେଇଲା ଏକ ଦୁଇ ଡାଇମଣ୍ଡ ରହିଲା ୱାନ୍ ଟୁ ଥ୍ରୀ ୱାନ୍ ଟୁ ଥ୍ରୀ ୱାନ୍ ଟୁ ଥ୍ରୀ ୱାନ୍ ଟୁ ଥ୍ରୀର ପାୱାର ଦେଖ କଣ ଆମ ବିଜନେସରେ ୱାନ୍ କହିଲେ ଡ୍ରିଙ୍କସ ଆଣ୍ଡ କୋର୍ସ କଣ ପାଇଁ ବିଜନେସ କହିଲେ କୁଆଡେ ଯାଉଛି ପ୍ଲାଟିନମ୍ କେବେ ଯିବି ଏମରାଲ୍ଡ କେବେ ଯିବି ଡାଇମଣ୍ଡ କେବେ ଯିବି କଣ ପାଇଁ ଯିବି ତାଙ୍କ ସକ୍ସେସ ପ୍ରିନ୍ସିପଲ ଲଗେଇବାର ଅଛି ବୁଝିହେଲା ୱାନ୍ କହିଲେ କଣ ଆସିଲା ଆମେ କଣ କହୁଛେ ୱାନ୍ କୁ ଛାଡି ଦୁଇ ତିନି ଦିନ ଘରଛେ ହବନି ପ୍ରତ୍ୟେକ ଦିନ ୱାନ୍ କହିଲା ବେଳକୁ ତମ ମାଇଣ୍ଡ ବ୍ରାଷ୍ଟ କରିବ ହ୍ୱାଟ ଇଜ୍ ମାଇ ଡ୍ରିମ୍ ହ୍ୱାଟ ଇଜ୍ ମାଇ ଗୋଲ୍ ବୁଝୁଛ କି ନାହିଁ ଏଇଭଳିଆ ୱାନ୍ କହିଲା ବେଳକୁ ମତେ ଦେଖାଯାଉଛି 2019 ଟ୍ରିପଲ ଡାଇମଣ୍ଡ 600 ଟ୍ରିପଲ ଡାଇମଣ୍ଡ କିଛି ନୂଆ ଲୋକଙ୍କୁ ବର୍ତ୍ତମାନ ମୁଁ ଶିଖିବା ଷ୍ଟାର୍ଟ କଲେଣି ୱାନ୍ ଟୁ ଥ୍ରୀ ୱାନ୍ ଟୁ ଥ୍ରୀ ୱାନ୍ ଟୁ ୱାନ୍ ଟୁ ରେଡି ୟୁ ମଷ୍ଟ ବି ଡ୍ରିମ୍ ଡ୍ରିଭେନ୍ ୱାନ୍ କହିଲେ କଣ ହେଲା ଡ୍ରିମ୍ସ ଆଣ୍ଡ ଗୋଲ୍ସ ତମେ ତେଣୁ ଅଫଲାଇନ୍ ପ୍ଲାଟିନମ୍ ପାଖରେ ବସ ତମର ଗୋଟେ ଡ୍ରିମ୍ ବହି କର ବେଡ୍ରୁମ୍ରେ ଡ୍ରିମ୍ ଲଗାଅ ସକ୍ସେସ୍ ପ୍ରିନ୍ସିପଲ ଯାହା ଅଛି ତାକୁ ଡ୍ରିମ୍ ଦେ କିନ୍ତୁ ଆଗେ ମାଇଣ୍ଡରେ ଲକ୍ କର ୱାନ୍ ୱାନ୍ କହିଲେ କଣ ଆସିବ କଣ ଆସିବ କେକ୍ କହିଲା ବେଳକୁ ଆଉ କଣ ଦେଖାଯିବ ପିଲାଦିନ ସବୁ ଅଭ୍ୟାସ ଅଛି ତ ୱାନ୍ କହିଲେ ଡ୍ରିମ୍ ରେଡି ଡ୍ରିମ୍ ପାଖେ ପହଞ୍ଚିବାକୁ ଟୁ ହେଲା ଆକ୍ସନ୍ ଆକ୍ସନ୍ ହେଲା 953 BIN କଣ ଆସିଗଲା ରେଡି ଆଗେ ଘୋଷଣା ୱାନ୍ ଟୁ ଥ୍ରୀ ୱାନ୍ କହିଲେ ଡ୍ରିମ୍ ସ୍ପୋର୍ଟ ଟୁ କହିଲେ 953 ବିଆଇବି ଟୁ କହିଲେ 953 ପଛେ ବୁଝିବା ସେ କଣ ନାଇନ୍ ଫୋର୍ ବୋର୍ଡିଂ ବେଡ୍ରୁମ୍ କଣ ଆଗେ ମାଇଣ୍ଡ ଲକ୍ କର ଦୁଇ କହିଲେ କଣ ଆସିଲା ଦିନେ ଆଉ କଣ ଅଛ ରେଡି ୱାନ୍ କହିଲେ କଣ ଆସିଲା ଡ୍ରିମ୍ସ ଆଣ୍ଡ ଗୋଲ୍ସ ଟୁ 953 ବିଆଇବି ଏଇଟା ଏଠି ବସିଛ ଏଠି କାହିଁକି ଏଠି ଯଦି ମ୍ୟାକ୍ସିମମ୍ ପସିଗଲା ଆକ୍ସନରେ କନ୍ଭର୍ଟ କରିବ ମାଇଣ୍ଡର ଯୋଉଟା 95% ରହିବ ଏଇଟା ଆକ୍ସନ ହବ ରେଡି 953 କହିଲେ 9 କୋର୍ ଷ୍ଟେପ୍ସ ସବୁ ତମ ହାତରେ ଦେ ବହି ପଢିବି ଶୁଣି ଶୁଣି ଫଙ୍କସନ୍ ଯିବି ଅଫଲାଇନ୍ ସହିତ କଥା ହେବି ଟିଚେବୁଲ୍ ରହିବି ଆକାଉଣ୍ଟେବୁଲ୍ ରହିବି ପ୍ରଡକ୍ଟରେ ୟୁଜ୍ କରିବି କଷ୍ଟମର କିଛି କରିବି ପ୍ଲାନ୍ ଦେଖେଇବି ରେଡି 5 nights in a week, 3 cardinals, 3 power. Tu kohila to kona asila dhro? 953 BIP. Tu kohila to mind ra kona asila? 953 BIP. All power is here kona asila? Thank you. Aba here like kari ho?
କାଲି ଲେଖିପାରିବ ଏ ଲେଖିପାରିବ ତ ପାଞ୍ଚ ବର୍ଷ ପରେ ଲେଖିପାରିବ ଦଶ ବର୍ଷ ପରେ ଲେଖିପାରିବ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଲେଖିପାରିବ କାଲି ଲେଖିପାରିବ ମୁଁ ଏ କହିଲି ଏତେ ପ୍ରାକ୍ଟିସ ହେଇଯାଇଛି ପିଲାଦିନ ଅସ୍ତାକାର ଲେଖି ଇଏ ଲେଖି ଏକୁ ପ୍ରାକ୍ଟିସ କରିଦେଲି ମାଇଣ୍ଡରେ ପୁରା ଭର୍ତ୍ତି କରିଦେଲି ବୁଝିପାରିଲେ କି ନାହିଁ ତମେ ଯଦି ୱାନ୍ ଟୁ ଥ୍ରୀ ଲେଖିକି ରଖିଲ ତ ଜେନେରେସନ ଭୁଲିଯିବ କଣ ଟେନସନ ରେଡି ତୁ କହିଲେ କଣ ଆସିଲା ବିଜନେସରେ ଇଣ୍ଟେଲିଜେଣ୍ଟ ଦରକାର ନାହିଁ ଆପଣମାନଙ୍କୁ ମୁଣ୍ଡ ହେବାକୁ ପଡିବ ଗୋଟେ ଦରକାର ତାଲିମ ଆମେ ବହୁତ ଟ୍ୟାଲେଣ୍ଟ ଥିଲୁ ଇଣ୍ଟେଲିଜେଣ୍ଟ ଥିଲୁ କଷି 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 60,000 ସାଲେରୀ ଥିଲୁ ଏଠି ମୁଣ୍ଡା ହେଇକି ୱାନ୍ ଟୁ ଥ୍ରୀ କରିକି ଏଇ ବର୍ଷ ମୁଁ ଟ୍ୟାକ୍ସ ଆଉ ଇନକମ୍ ଟ୍ୟାକ୍ସ ସର୍ଭିସ ଟ୍ୟାକ୍ସ ଦେଉଛି ଗୋଟିଏ 12 ଲକ୍ଷ ଭିତରେ ଟ୍ୟାକ୍ସ ଭିତରେ 10,000 ଲୋକ ଇନକମ୍ ଗ୍ରୁପରେ ଅଛନ୍ତି 2,000 ମାସକୁ 15 ଲକ୍ଷ ପର୍ଯ୍ୟନ୍ତ ଆସିଲାଣି ଗୋଟେ ଜୋରଦାର ତାଲିମ କଣ କରୁଛୁ ରଖିଛୁ ୱାନ୍ ଟୁ ଥ୍ରୀ ୱାନ୍ ଟୁ ଥ୍ରୀ ଟୁ କହିଲା ବେଳକୁ 9,5,3 9 ଫୋର୍ କହିଲା ବେଳକୁ କରୁଛି ନା ନାହିଁ ଥ୍ରୀ କହିଲା ବେଳକୁ କାଢ଼ି ମାସ ବୁଝୁଛି ନାହିଁ ସେ ଆସ୍ତେ ଆସ୍ତେ ଆସିବ ଟେନସନ୍ ନେବାର ନାହିଁ ବୁଝିଲେ କି ନାହିଁ ଆଉ ଯାହାକୁ ଫୋକସ୍ କରେ ୱାନ୍ ଟୁ ଥ୍ରୀ ଶିଖାଏ ରାତି 9 ପରେ ତାକୁ ଫୋନ୍ ମାରେ କେତେଟା ଫୋନ୍ କରୁଛ ୱାନ୍ ଟୁ ଥ୍ରୀ ହେଇଯିବ ତ ରେଡି ଥ୍ରୀ କ'ଣ ଗେମ୍ ପ୍ଲାନ୍ କାଉନ୍ସିଲିଂ ଜୋରଦାର ଚାଲିବ ଜୋରଦାର ଚାଲିବ କାହିଁକି ୱାନ୍ ଟୁ ଥ୍ରୀ କଣ ଭଗବାନ କୋଉଠି ଅଛ ଭଗବାନ କୋଉଠି ଗଲେ ଭଗବାନ ପଳେଇଲାଣି ବୋଧେ ଏଠିକି ଆସ ଏଠିକି ଆସ ବେଳେ ବେଳେ ତମେ ଏଠୁ ସ୍କୁଲ ଗଲା ବେଳକୁ ଆଉ କଣ ପିଲାଙ୍କୁ ପଢିକି ଆସି କହୁଛ ନାଇଁ ମତେ ସ୍କୁଲରେ କହିଲା ସାର୍ ପିଲାଙ୍କୁ କଣ ଭାଇ ନା ପଢେଇବି ପିଲା ତ ମତେ ଖଇନି ମାଗୁଛନ୍ତି ଆରେ ଆଜିକାଲି ଖଇନି ମାଗୁଛନ୍ତି ନା ନାଇଁ ଆରେ ତମ ପିଲା ଖଇନି ମାଗୁଛନ୍ତି ନା ନାଇଁ ଆଜି ତୁ କଣ ଗପିବ କଣ ଆସିଲା ଡ୍ରିମ୍ସ ଆଣ୍ଡ ଗୋଲ୍ସ ଏଇ ଗୋଟେ ଗୋଟେ ଦର୍ଶନ ଚାଲିବ ଦର୍ଶନ ଚାଲିବ ଟୁ ନାଇନ୍ ଫାଇଭ୍ ଥ୍ରୀ ଦେବି ଥ୍ରୀ ଗେମ୍ ପ୍ଲାନ୍ ଆଣ୍ଡ କାଉନ୍ସିଲିଂ କ'ଣ କରିବ ଆଗେ ମୁଁ କହିବି ଆ ପଛରେ କହିବି ତା ପଛରେ କହିବି କ'ଣ କହିଲେ ଯେପର୍ଯ୍ୟନ୍ତ ୱାନ୍ ଟୁ ଥ୍ରୀ କରିନି ତାକୁ ଛାଡ଼ିବି ଶହେନ ସପନ ଜାଗରକୁ କହିବି ଏଇଟା ମୋ ପ୍ଲାଟିନ ଏଇଟା ମୋ ଡାଇମଣ୍ଡ ଏଇଟା ମୋ ଶିଖେଇବି କ'ଣ କେତେ ଜଣ ଶିଖେଇଛ ତ ଭାଇନା ମୁଁ ତ କରୁନି ଶିଖେଇବି ତା ଆଜିଠୁ ହବ କଣ ହବ ଆଗେ ଘରେ ଯାଇ ଲେଖିବୁ ୱାନ୍ ଟୁ ଥ୍ରୀ ତଳେ ଟୁ ଥ୍ରୀ ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲା କେତେ ଜଣ ଆଜି ଘରେ ଲେଖିପାରିବ ସେଇଟା ଦେଖି ଦେଖି ମ୍ୟୁଜିକ୍ ଷ୍ଟାର୍ଟ କର ସେଇଟା ଯେତେବେଳେ କନଷ୍ଟାଣ୍ଟଲି 2 ବର୍ଷ କରିବ ତାର ପ୍ଲାଟିନମ୍ ଥିବ ଗୋଟେ ଦରଦାର ଚାଲିବ କନଷ୍ଟାଣ୍ଟଲି 3 ବର୍ଷ କଲେ ଏମ୍ରଏଡ୍ ଥିବ କିଛି ଶୁଣିବାର ନାହିଁ ୟୁ ଭର୍ସେସ୍ ୟୋର୍ ସେଲ୍ଫ 5 ବର୍ଷ କଲେ ଡାଇମଣ୍ଡ ଥିବ 10 ବର୍ଷ ଡବଲ୍ ଡାଇମଣ୍ଡ ଥିବ ଗୋଟେ ଜୋରଦାର ଚାଲିବ ଜୋରଦାର ଚାଲିବ ରେଡି କଣ କରିବ ତାହେଲେ ଏତିକି ଶିଖେଇବି ଆରେ ଆଗରୁ ଶିଖେଇବି କହିମ୍ସନ୍ ବସ୍ 9,5,3 ବିଆଇବି ଆଉ ଗେମ୍ ପ୍ଲାନ୍ କାଉନ୍ସିଲିଂ ତାପରେ ଆମେ କନଫ୍ୟୁଜ୍ ହବାର ନାହିଁ ପ୍ରାୟୋରିଟି ଫୋକସ୍ ଦେଇକି ସେ କୋର୍ ଟିମ୍ ବନେଇବାର ଅଛି ଆଗେ ତମ ମାଇଣ୍ଡରେ ରହୁ ତମ ଆଗେ ଘରେ ଯେତେବେଳେ ଦେଖିବ ୱାନ୍ ଟୁ ଥ୍ରୀ ଗ୍ୟାରେଣ୍ଟି ଆଜି ଆପଣମାନେ ଏଇ ଯେଉଁ ଡିସିସନ୍ ନେଇକି ଯିବେ ଆଗାମୀ 2 ବର୍ଷ ଭିତରେ ପ୍ଲାଟିନମ୍ ଫର୍ମାଲ ପ୍ଲାଟିନମ୍ ଥିବେ ଆଉ ମୁଁ ବି ରିଆଲାଇଜ୍ କରୁଛି ଆମେ ଗୋଟେ ପ୍ଲେନ୍ରେ ୱାର୍ଲ୍ଡ ଟ୍ରିପ୍ କରୁଛୁ।
ଆରେ ଛୁଆକୁ ଯଦି 28 ବର୍ଷ ଲାଗି ଲାଗି ଆମେ ଲାଗିଥିଲେ ଏଠି ଜଣକ ପଛରେ 3 ବର୍ଷ ଲାଗିଲେ 50 ହଜାର ଆଣ୍ଠି ନବ କେତେ ନବ 3 ବର୍ଷ ଲାଗି ନା କାରି ଗେମ୍ ପ୍ଲାନ କାମ ସେ ନ ପ୍ରୟୋଗ କର ତାର ଆରେ କାହା ଗେମ୍ ପ୍ଲାନ କାମ ସେ ଅଛୁ କହ ନରସଙ୍ଗର କରୁନୁ କାହିଁକି ତ ଗେମ୍ ପ୍ଲାନ କାମ ସେ କଲେ କ'ଣ ହବ ତମେ ତାଙ୍କ ସିନ୍ଖୋଲାଇଜ୍ କର ଏତିକି ତିନୋଟି ଜିନିଷ କରିକିରି ବିଶ୍ୱାସ ହଉ ନ ହଉ ମୁନା ଭଳି ଡେଲି କରିବାର ଅଛି ଏତିକି ମୁଁ କରିକିରି କିଛି ଲୋକଙ୍କୁ ଏତିକି କରେଇକିରି ଡବଲ ଡାଇମଣ୍ଡ ଏତିକି ମୁଁ ଆପଣ ମାନଙ୍କୁ କରେଇକିରି 3 ବର୍ଷ ଭିତରେ ଏମରାଲ୍ଡ ଆଣ୍ଡ ବିୟଣ୍ଡ ଡାଇମଣ୍ଡ ନେଇକି ଯିବି କିଛି ନା ବିଜନେସ୍ ଏଭ୍ରିଡେ ଇଜ୍ ଏ ଷ୍ଟାର୍ଟିଂ ପଏଣ୍ଟ ଆଜି ଯାଇକି କରେକ୍ସନ୍ କରିକି କରିବା କଟିବୁ ୱାନ୍ ଫର୍ କରୁଛ ଆରେ ମନ୍ତ୍ରଟା କହିକି ରଖୁଛ ନା ନାଇଁ ଟୁ ସେ ଟୁ ବି ଏଇଖଣା ଆପଣଙ୍କର କହିଲାନି ସେ କାମ ନୁହେଁ ଡୋମିନେଟ୍ କରୁ ଟୁ ଆରେ କ'ଣ ଝୁଣ୍ଟୁଛ ଏଠି ଯେତେ 9-5 ମୁଁ କରୁଛି କେତେ ଜଣ କରୁଛି ମୁଁ ଗେମ୍ ପ୍ଲାନ କାଉନସିଲ ଅପ୍ଲାଇ ସହିତ ଅଛି ମୋ ସହିତ କେତେ ଜଣ ଗେମ୍ ପ୍ଲାନ କାଉନସିଲ ଅଛି ହବ ଆଜି ତାର ପ୍ରଥମ କାମ କ'ଣ ଏଇଆ ବୁଝିବି ଯେ ଏଇଆ କଲୁ ପ୍ରଥମ କାମ କ'ଣ ଆଡୁ ଆଉ ଖାଇବାର ହବନି ଗୋଟେ କାଗଜ କଲମ ଧରିବ ଅସ୍ତାଗର ଭଳି ୱାନ୍ ଟୁ ଥ୍ରୀ ଲେଖିବ ତଳେ ଥ୍ରୀ ଲେଖିବ କେତେ ଜଣ ଲେଖିପାରିବେ ଆଜି ସେଇଟା ଯେ ବାରମ୍ବାର ଆପଣ ଦେଖିବେ ବାରମ୍ବାର ଦେଖିବେ ବାରମ୍ବାର ଦେଖିବେ ମାଇଣ୍ଡରେ ପଳେଇ ଆସିବେ ମାଇଣ୍ଡରେ ଯୋଉଟା କ୍ଲିକ୍ କରିକି ରହିବା ଏଇଟା ଆକ୍ସନରେ କନଭର୍ଟ ହବ ତମର ଯଦି ମାଇଣ୍ଡରେ ପ୍ରେସରାଇଜ୍ ହେଇକି ରହିଗଲା ୱାନ୍ ଟୁ ଥ୍ରୀ ଦିନେ ନା ଦିନେ କନଭର୍ଟ ହେଇଯିବ ଆକ୍ସନରେ ଯେତେବେଳେ ଆକ୍ସନରେ କନଭର୍ଟ ହେଇଗଲା ଜଣେ ଜଣଙ୍କୁ ତାଙ୍କୁ ଆଣ କାରଣ ସକ୍ସେସ୍ ପ୍ରିନ୍ସିପଲ୍ କହୁଛି ତମେ ଯାହା ସେଇ ଟାଇପ୍ର ଲୋକଙ୍କୁ ଆଟ୍ରାକ୍ଟ କରିବ ତମେ ଯଦି ୱାନ୍ ଟୁ ଥ୍ରୀ ସାଚୁରେଟେଡ୍ ହେଇଯିବ ୱାନ୍ ବାଇ ୱାନ୍ ଦ ପ୍ରୋସେସ୍ ଆସିବ ଇଜ୍ ଇଟ୍ କ୍ଲିୟର୍ ୱାନ୍ ଟୁ ଥ୍ରୀ ମେକ୍ ମି ଫ୍ରି ଡନ୍ ଡିସେମ୍ବର ଭିତରେ କେତେ ଜଣ ଶିଖେଇ ପାରିବା 10 ଜଣ ହେଇଯିବ ତାହେଲେ 20ରେ ଏମରାଲ୍ଡ 21ରେ ଡାଇମଣ୍ଡ ଡନ୍ 1000% ଆମେ ବି କ୍ଲାସ୍ ଲୋକଙ୍କୁ ପ୍ରକାଶ ତମେ 19